90 ଦଶକରେ ଇସଲାମ ଆତଙ୍କବାଦୀମାନଙ୍କ ଦ୍ୱାରା ହିନ୍ଦୁ ନରସଂହାରର ସତ୍ୟ ଘଟଣା ଉପରେ ଆଧାରିତ ଥିଲା ଫିଲ୍ମ କାଶ୍ମୀର ଫାଇଲ୍ସ, ଯାହାର ଅଭୂତପୂର୍ବ ସଫଳତା ପରେ ସାରା ଦେଶରେ ମୁସଲମାନ ବର୍ବରତାର ନୂଆ ଗୋଟିଏ ଦିଗ ଖୋଜି ପାଇଲା। ହେଲେ ବଲିଉଡ୍ ଏଭଳି ଏକ ସିନେମାକୁ ହତାଦର କରିଛି। ଚଳିତ ବର୍ଷ ଫିଲ୍ମ ଫେୟାର ଆୱାର୍ଡ ଉତ୍ସବକୁ କାଶ୍ମୀର ଫାଇଲ୍ସ ଟିମ୍ର ସଦସ୍ୟଙ୍କୁ ନିମନ୍ତ୍ରଣ କରାଯାଇନାହିଁ। ବଲିଉଡ୍ ଓ ଏହାର ଇକୋସିଷ୍ଟମ୍ କେତେ ମାତ୍ରାରେ ହିନ୍ଦୁ ବିରୋଧୀ ତାହା ଆପଣ ବୁଝିପାରୁଥିବେ। ବଲିଉଡ୍ ବିରୋଧରେ ଏବେ ସାରା ଦେଶରେ ନକାରାତ୍ମକ ମାହୋଲ ତିଆରି ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେଉଛି, ଦର୍ଶକମାନେ ସିନେମା ଦେଖିବାକୁ ଯାଉନାହାନ୍ତି। କାରଣ ହେଲା ବଲିଉଡ୍ର ସୁନିୟୋଜିତ ଭାବେ ହିନ୍ଦୁ ବିରୋଧୀ ନ୍ୟାରେଟିଭ୍କୁ ନେଇ ସିନେମା ପ୍ରସ୍ତୁତ ହେବା। ଅନ୍ୟପକ୍ଷରେ କିଛି ସିନେମା ବଲିଉଡ୍ର ଏହି ହିନ୍ଦୁ ବିରୋଧୀ ଧାରା ବିରୋଧରେ ଯାଇ ସତ୍ୟ ଆଧାରରେ ସିନେମା ନିର୍ମାଣ କରିଛନ୍ତି, ଯେଉଁଥିପାଇଁ ବିବାଦ ସୃଷ୍ଟି ହୋଇଛି। ଏଭଳି ଏକ ଫିଲ୍ମ ହେଉଛି କାଶ୍ମୀର ଫାଇଲ୍ସ। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ କାଶ୍ମୀର ପଣ୍ଡିତଙ୍କ ସହ 90 ଦଶକରେ ହୋଇଥିବା ବର୍ବର ନରସଂହାରକୁ ରୂପେଲି ପରଦାରେ ପ୍ରଦର୍ଶିତ କରିଥିଲେ। ସିନେମା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ ଥିଲା। କୁହାଯାଏ ଯେ ବଲିଉଡ୍ରେ ଏକ ଇକୋସିଷ୍ଟମ୍ ଅଛି, ଯିଏ ସେହି ସିଷ୍ଟମ୍ କଥାରେ ଚାଲନ୍ତି ନାହିଁ ସେମାନଙ୍କୁ ଏକ ପ୍ରକାର ଏକଘରିଆ କରିଦିଆଯାଏ। ସେହିଭଳି ଏହି ଇକୋସିଷ୍ଟମ୍ରେ ପୁରୁଣା ହିରୋ ହିରୋଇନ୍ମାନଙ୍କର ପୁଅ ଝିଅଙ୍କୁ ପ୍ରମୋଟ୍ କରାଯାଏ। କାଶ୍ମୀର ଫାଇଲ୍ସ ଫିଲ୍ମ ରିଲିଜ୍ ହେବାବେଳେ ମଧ୍ୟ ବଲିଉଡ୍ର ଏହି ଗୋଷ୍ଠୀ ଓ ଏହି ଇକୋସିଷ୍ଟମ୍ ତାର ସମର୍ଥନରେ ବାହାରି ନଥିଲା। କେହି ଫିଲ୍ମ ଷ୍ଟାର୍ ଏହି ଫିଲ୍ମ ରିଲିଜ୍ ହେବା ପରେ ଏହାର ସମର୍ଥନରେ ଟ୍ୱିଟ୍ଟେ ମଧ୍ୟ କରିନଥିଲେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହି ଫିଲ୍ମ ଅତ୍ୟଧିକ ସଫଳତା ପ୍ରାପ୍ତ ହୋଇଥିଲା। ଏବେ ଜଣାପଡ଼ିଛି ଯେ ଫିଲ୍ମ ଫେୟାର ଆୱାର୍ଡ କାର୍ଯ୍ୟକ୍ରମରେ କାଶ୍ମୀର ଫାଇଲ୍ସ ସହ ଜଡ଼ିତ କାହାକୁ ଡକାଯାଇ ନଥିଲା। ଏହି ଆୱାର୍ଡ ଶୋରେ ଅନ୍ୟ ସମସ୍ତଙ୍କୁ ଡକାଯାଇଥିଲା। କାଶ୍ମୀର ଫାଇଲ୍ସ ଚଳିତ ବର୍ଷ ସବୁଠାରୁ ବଡ଼ ହିଟ୍ ଥିଲା। ଏଭଳି ସ୍ଥିତିରେ ଏହି ଫିଲ୍ମର ଲୋକମାନଙ୍କୁ ନ ଡାକିବା ପ୍ରମାଣିତ କରୁଛି ଯେ ବଲିଉଡ୍ ଓ ତାର ଇକୋସିଷ୍ଟମ୍ କିଭଳି ଭାବେ ଘୋର ହିନ୍ଦୁ ବିରୋଧୀ ଓ ହିନ୍ଦୁ ଘୃଣାରେ ଭର୍ତ୍ତି। ପୂର୍ବରୁ ମୋତେ ଫିଲ୍ମ ଫେୟାର ଆୱାର୍ଡକୁ ନିମନ୍ତ୍ରଣ କରାଯାଉଥିଲା, ହେଲେ ଏବେ ମୋତେ ଆଉ ଡାକିବାକୁ କେହି ଉଚିତ ଭାବୁନାହାନ୍ତି। ଏଥିପାଇଁ ମୁଁ ଖୁବ୍ ଖୁସି। ଯଦି ସେମାନେ ମୋତେ ନିମନ୍ତ୍ରଣ ମଧ୍ୟ କରିଥାନ୍ତେ ତେବେ ମୁଁ ଯାଇନଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।